କୋଭିଡ୍ ନିୟମ ପାଳନ କର, ଜରୁରୀ ନଥିଲେ ମେଡିକାଲ ଯାଆନ୍ତୁ ନାହିଁ, ଜଟିଳ ରୋଗୀଙ୍କୁ ବେଡ୍ ଛାଡ଼ନ୍ତୁ, ଟିକା ପାଇଁ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ସୁଯୋଗ ଦିଅନ୍ତୁ। ରାଜ୍ୟରେ କୋଭିଡ୍ ସଂକ୍ରମଣ ରେକର୍ଡ ଭାଙ୍ଗିବା ପରେ ରାଜ୍ୟବାସୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ସରକାର। 21 ଏପ୍ରିଲର ରେକର୍ଡ ଭାଙ୍ଗିଛି ସଂକ୍ରମଣ, ଦେଶରେ 4-5 ଲକ୍ଷ ଉପରେ ସଂକ୍ରମଣ ଆଶଙ୍କା କରିଛନ୍ତି ବିଶେଷଜ୍ଞ। ସେହିପରି ଦୈନିକ ମୃତ୍ୟୁ ସଂଖ୍ୟା 5,000 ଟପିପାରେ ବୋଲି ଆକଳନ କରାଯାଉଛି। ସେଥିପାଇଁ କୋଭିଡ୍ ନିୟମ ମାନି ଚଳିବା ସହ ଟେଷ୍ଟିଂ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି। 350 ଟଙ୍କାରେ RT-PCR ଓ 100 ଟଙ୍କାରେ ଆଣ୍ଟିଜେନ୍ ଟେଷ୍ଟ କରିହେବ। ପର୍ଯ୍ୟାପ୍ତ ଅକ୍ସିଜେନ୍ ସହ ପ୍ରାଇଭେଟ୍ ହସ୍ପିଟାଲରେ ବେଡ୍ ବୃଦ୍ଧି କରାଯାଉଛି। ଟିକାକରଣ ଦିନକୁ 3 ଲକ୍ଷରୁ 4 ଲକ୍ଷକୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି ସରକାର। ଯେଉଁ ରେଟ୍ରେ କେସ୍ ଗୁଡ଼ିକ ବଢ଼ୁଛି, ଆକଳନ କେହି ହେଲ୍ଥ ଏକ୍ସପର୍ଟ କରିପାରୁନାହାନ୍ତି କି କେଉଁ ସ୍ଥିତିରେ ଆମେ ପହଞ୍ଚିବା। ଏଇଟା ଆମ ରାଷ୍ଟ୍ର ସ୍ତରରେ ଏଇଟା 4 ଲକ୍ଷ 5 ଲକ୍ଷ କେଉଁ ପର୍ଯ୍ୟନ୍ତ ଏଇଟା ଯିବ, କେତେମାନେ କହୁଛନ୍ତି ଏଇଟା 5 ଲକ୍ଷ ଉପରେ ଟପିବ ଆଉ ଦୈନନ୍ଦିନ ମୃତ୍ୟୁ ମଧ୍ୟ 5,000 ହେବ, ତା'ର ମଧ୍ୟ ପ୍ରଭାବ ଆମ ରାଜ୍ୟରେ ମଧ୍ୟ ପଡ଼ିବ। ତେଣୁ ଏତେ ବଡ଼ ଯେଉଁ କୋଭିଡ୍ ମୁକାବିଲା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ତେଣୁ ଏଇ ସମୟରେ ମୁଁ ରାଜ୍ୟବାସୀଙ୍କୁ ବିଶେଷ ଭାବରେ ବିନମ୍ର ନିବେଦନ କରୁଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରବାର କହିଛନ୍ତି ଯେ ସମସ୍ତଙ୍କୁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନି ଚଳନ୍ତୁ, ମାସ୍କ ବ୍ୟବହାର କରନ୍ତୁ, 6 ଫୁଟ ଦୂରତାରେ ରୁହନ୍ତୁ, ବଜାର ଘାଟ ଯେତେବେଳେ ଯାଉଛନ୍ତି ସମସ୍ତେ ସଚେତନ ରୁହନ୍ତୁ। ଆପଣ ନିଜେ ନିଜେ ସଚେତନ ରହିଲେ ଆମ ଉପରେ ବୋଝ କମ୍ ହେବ। ରାଜ୍ୟରେ 24 ଘଣ୍ଟାରେ 8,681 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1408 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି 3ଟି ଜିଲ୍ଲାରୁ 500 ଉପରେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 5ଟି ଜିଲ୍ଲାରେ 400 ଉପରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେପରି 24 ଘଣ୍ଟାରେ 11 ମୁଣ୍ଡ ନେଇଛି ମହାମାରୀ। ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ବଢ଼ୁଥିବାରୁ ଏହା ଏବେ ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ରାଜ୍ୟରେ ଆଜି 392 କେନ୍ଦ୍ରରେ ଜାରି ରହିଛି ଟିକାକରଣ। ଗୋଟିଏ କେନ୍ଦ୍ରରେ 400ରୁ ଅଧିକ ଟିକା ଦିଆଯାଇପାରିବ ନାହିଁ, ତେଣୁ କିଛି ଲୋକ ଫେରିଯାଉଥିବା ସୂଚନା ଦେଇଛନ୍ତି ବିଜୟ ପାଣିଗ୍ରାହୀ। ଏବେ 1,06,360 ଡୋଜ୍ କୋଭିସିଲ୍ଡ ଓ 3,34,500 କୋଭାକ୍ସିନ୍ ଥିବା ସେ କହିଛନ୍ତି। ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମେ 288 କେନ୍ଦ୍ରରେ ଟିକାକରଣ କରିଥିଲୁ, ଯେଉଁଥିରେ ଆମେ 27,602 ଜଣ ବ୍ୟକ୍ତିଙ୍କୁ ଆମେ ଟିକା ଦେଇଥିଲୁ। ସୋ ଗତକାଲିର ଟିକାକୁ ମିଶାଇ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ସର୍ବମୋଟ 57,76,371 ଡୋଜ୍ ଟିକା ଆମେ ଦେଇସାରିଲୁଣି। 392 ସେଣ୍ଟରରେ ଟିକାକରଣ ହେଉଛି, ଯେଉଁଥିରେ କି ଆଜି ଆମେ 5ଟା ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରଖିଛୁ। ସେହି ଜିଲ୍ଲାଗୁଡ଼ାକ ହେଲା ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଆଉ ସୋନପୁର। ବର୍ତ୍ତମାନ ଆମ ପାଖରେ 1,06,000 ଡୋଜ୍ କୋଭିସିଲ୍ଡ ଅଛି ଏବଂ 3,34,000 କୋଭାକ୍ସିନ୍ ଆମ ପାଖରେ ଅଛି। ରାଜ୍ୟରେ କରୋନାର ବିସ୍ଫୋରକ ସ୍ଥିତି, ହୁହୁ ହୋଇ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। 22 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ ରହିଥିବା ବେଳେ 4 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ। ସେପରି 29 ଦିନରେ 1,03,178 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।